জয় জগন্নাথ। নমস্কার দর্শক বন্ধু, আজির রাশিফল কার্যক্রমকু আপন মানুষ হৃদয় স্বাগত। আজ আমার এই রাশিফল চন্দ্রঙ্কর গোচর গণনা কু নেই আধারিত। চন্দ্রঙ্কর গোচর গণনা আম জীবন উপরে বহুত প্রভাব পকাই থাকে। আজ আশ্বিন মাস পাঁচ দিন সেপ্টেম্বর একুশ তারিখ শনিবার, আজির তিথি নক্ষত্র হেলা আশ্বিন কৃষ্ণপক্ষ চতুর্থী তিথি, রাতে দশটা তেয়াশ পর্যন্ত রুচি। অশ্বিন নক্ষত্র দিন সাতটা বার পর্যন্ত রুচি। মেষচন্দ্র অহরাত্র ষাঠিয়ে দণ্ড। আজির ঘাতচন্দ্র মেষরাশির। আজির নিষিদ্ধ খাদ্য মূলক রাত্রি দশটা তেয়াশ পরে বিল্ব বা বেল ভোজন নিষেধ। আজির শুভ বেলা হেউছি প্রাতরু দিবা ছটা তেইশ মধ্যে, পুঁ দিবা সাতটা তের পরে নটা সৈত্রিশ মিনিট মধ্যে। এলা আজ দিন বিষয় আসন্ত জাঁবা সমস্ত বারোটি রাশি রাশিফল বিষয়। প্রথমে জাঁবা মেষরাশি বিষয়। আজ জগন্নাথ আশীর্বাদে আজ আপনার দিনটি অনুকূল রহব। আপনার সমস্ত কার্যের সফলতা মিলবার মনের হর্ষ এবং প্রসন্নতার অনুভব করবে। আর্থিক ক্ষেত্রে আপনার দিনটি লাভদায়ক প্রমাণিত হব। মিত্র মানক এবং পরিজন মানক সহিত মিলবার কারণ ঘরের বাতাবরণ আনন্দ এবং উল্লাসে ভরি রহব। আজ আপনার শাসন দ্বারা সম্মানিত করা যাবার সম্ভাবনা অছি। যদি আপন কোনসি ব্যক্তি ব্যাংক কিংবা সংস্থার ঋণ নেওয়া চাহুচান্তি তেবে কদাপি নিয়ন্তু নাহি। আজ পত্নীক পক্ষরু উত্তম সহযোগ প্রাপ্ত হয়ে পারে। রাত্রি সময়রে আমোদ প্রমোদরে বিতিব। মধ্যাহ্ন পরে আপনার ক্রোধ উপরে নিয়ন্ত্রণ রাখিবা পাই পরামর্শ। মানসিক রূপরে অননিশ্বাসী হেবার কারণরু কোনসি কার্যরে আপনার মন লাগি নপারে। স্বাস্থ্য মধ্যে কিছু মাত্রায় ভালো খারাপ রহব। কোনসি ধার্মিক স্থল অথবা মাঙ্গলিক প্রসঙ্গে উপস্থিত রহিবা পাই নিমন্ত্রণ মিলিব। এলা মেষরাশি বিষয়। আসন্তু জাঁবা বৃষরাশি বিষয়। শারীরিক রূপরে অসুস্থ রহবার এবং কার্যরে সফলতা প্রাপ্তি করবার বিলম্ব হবার আপনার নিরাশ হয়ে পড়তে। আজ কোণী নূয় কার্যর শুভারম্ভ করতু না। খাদ্যপেয়রে উচিত অনুচিত বিবেক রাখবে। আজ কার্যভার অধিক রহব, সেপাই সুস্থতা রহব। যাত্রারে মধ্যে বিঘ্ন উপস্থিত হব। ভাল হব যদি আজ কোনসি কার্য পছরে মানসিক সুখশান্তি ন নষ্ট করে যোগ ধ্যান এবং আধ্যাত্মিকতার আশ্রয় নেবে। আজ আপনার মন অনেক প্রকার চিন্তার চিন্তিত হয়ে পড়ে। স্বাস্থ্য মধ্যে খারাপ রহিপারে। পরিজন মানক সহিত মনমালিন্য হওয়া যোগু মনরে গ্লানি অনুভব হয়ে পড়ে। অনিদ্রা যোগু চিড়িচিড়া লাগিব এবং সময়ের ভোজন ন মিলবার ক্রোধিত হবে। আজির দিন ব্যস্ত রহবে। অধিক দৌড়া দৌড়ি করবার সাবধান রুহন্তু। আপনার নির্ণয় নেবার ক্ষমতার আপনার আজ লাভ মিলিপারে। রহি যাইথিবা কার্যগুলিক পূরণ হব। কোনসি কামরে অর্থ বিনিয়োগ করা পড়লে হৃদয় খুলি করে আগকু চালন্তু, ভরপুর লাভ মিলিব। এলা বৃষরাশি বিষয়। আসন্তু জাঁবা মিথুন রাশি বিষয়। আপনার আজির দিনটি বিবিধ লাভপ্রাপ্তি প্রমাণিত হব। পরিবাররে সন্তান এবং পত্নীক তরফর লাভদায়ক সমাচার মিলব। মিত্র মানক সহিত সাক্ষাৎ করে আপনার আনন্দিত হবে। ব্যাপারী বর্গর আয়রে বৃদ্ধি হব। চাকরি উচ্চ অধিকারী মানকর কৃপা দৃষ্টি রহব। আজ আপনার অযথা খরচর বঞ্চন্তু। সামাজিক ক্রিয়া কলাপরে ব্যবধান আসিপারে। কিছু অকস্মাত লাভ হবার আপনার ধর্ম আধ্যাত্ম প্রতি রুচি সুদৃঢ় হব। সন্তান মানক পক্ষর হর্ষবর্ধক সমাচার মিলব। আজ দিনটি আমোদ প্রমোদরে বিতিব। শারীরিক এবং মানসিক রূপরে আপনার খুশি অনুভব করবে। মিত্র এবং পরিজন মানক সহিত যাত্রা কিংবা পর্যটন স্থলক বুলিবাকু যাই আনন্দ উঠাই পারন্তি। স্বাদিষ্ট ভোজনর স্বাদ নেই পারিবে এবং নূয় বস্ত্র মধ্য ক্রয় করিবে। বাহন সুখ মধ্যে মিলিব।
ଆପଣଙ୍କର ମାନ ସମ୍ମାନ ଏବଂ ଲୋକପ୍ରିୟତାରେ ମଧ୍ୟ ବୃଦ୍ଧି ହେବାର ସଙ୍କେତ ଅଛି। ଏ ଥିଲା ମିଥୁନ ରାଶି ବିଷୟରେ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ବ୍ୟବସାୟରେ ଆଜିର ଦିନଟି ଲାଭଦାୟକ ଅଟେ। କାର୍ଯ୍ୟାଳୟ ସହିତ କାମ କରୁଥିବା ଲୋକଙ୍କର ସହଯୋଗ ମିଳିବ। ପରିଜନମାନେ ଆପଣଙ୍କ ସହିତ ଆଜି ଆନନ୍ଦପୂର୍ବକ ସମୟ ବିତାଇବେ। ମାନସିକ ରୂପରେ ମଧ୍ୟ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରିବେ। ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଉପରେ ବିଜୟ ମିଳିବ। କାର୍ଯ୍ୟରେ ଯଶପ୍ରାପ୍ତି ହେବ। ଚାକିରି କିମ୍ବା ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ଆଜିର ଦିନଟି ଲାଭଦାୟକ ଅଟେ। ଚାକିରି କରୁଥିବା ଲୋକମାନଙ୍କର ପ୍ରମୋସନ୍ ହେବାର ସମ୍ଭାବନା ଅଛି। ଉଚ୍ଚ ପଦାଧିକାରୀମାନଙ୍କ ସହିତ ମହତ୍ତ୍ୱପୂର୍ଣ୍ଣ ମାମଲାରେ ମଧ୍ୟ ଖୋଲା ମନରେ ଚର୍ଚ୍ଚା କରିବେ। ଶାରୀରିକ ମାନସିକ ସତେଜ ଅନୁଭବ କରିବେ। ଭାଗ୍ୟ ଦୃଷ୍ଟିରୁ ଆଜିର ଦିନଟି ଉତ୍ତମ ରହିବ। ଆପଣଙ୍କର ପରିଶ୍ରମର ଫଳ ଭଲ ଆଣିବ। ଆପଣ ନିଜର ମାନମର୍ଯ୍ୟାଦା ଏବଂ ଆମୋଦ ପ୍ରମୋଦ ପାଇଁ ଧନ ଖର୍ଚ୍ଚ କରିବେ, ଯେଉଁଥିରେ ଆପଣଙ୍କ ପାଖରେ ଥିବା ଶତ୍ରୁର ବ୍ୟଥା ବଢ଼ାଇବ। ମାତା ପିତାଙ୍କର ଆଜି ବିଶେଷ ଧ୍ୟାନ ରଖିଥିଲା କର୍କଟ ରାଶି ବିଷୟରେ। ଆସନ୍ତୁ ଜାଣିବା ସିଂହରାଶି ବିଷୟରେ। ଆଜିର ଦିନଟି ମଧ୍ୟମ ଫଳଦାୟୀ ରହିବ। ଆପଣ ଧାର୍ମିକ ଏବଂ ମାଙ୍ଗଳିକ କାର୍ଯ୍ୟରେ ଉପସ୍ଥିତ ରହିବେ। ଆପଣଙ୍କର ବ୍ୟବହାର ନ୍ୟାୟପ୍ରିୟ ରହିବ। ଧାର୍ମିକ ପ୍ରବାସର ଆୟୋଜନ ହେବ। ସ୍ୱାସ୍ଥ୍ୟ ସାଧାରଣ ମାତ୍ରାରେ ଖରାପ ହୋଇପାରେ। ବିଦେଶରେ ରହୁଥିବା ସ୍ୱଜନମାନଙ୍କର ଭଲ ସମାଚାର ମିଳିବ। ଆଜିର ଦିନରେ ମିଶ୍ରିତ ଫଳ ମିଳିବ। ଶ୍ୱଶୁର ଘର ପକ୍ଷରୁ ଆଜି ଅସନ୍ତୋଷର ସଙ୍କେତ ମିଳିବ। ମଧୁର ବାଣୀର ପ୍ରୟୋଗ କରନ୍ତୁ, ଅନ୍ୟଥା ସମ୍ବନ୍ଧ ଖରାପ ହୋଇପାରେ। ଯଦି ନେତ୍ର ସମ୍ବନ୍ଧିତ କୌଣସି କଷ୍ଟ ଅଛି ତେବେ ସେଥିରେ ସୁଧାର ହେବା ନିଶ୍ଚିତ ଅଟେ। ଆଜି ସୃଜନାତ୍ମକ ଏବଂ କଳା ସମ୍ବନ୍ଧିତ ପ୍ରବୃତ୍ତି ଗୁଡ଼ିକ ପାଇଁ ଦିନଟି ଶ୍ରେଷ୍ଠ ଅଟେ। ବିଦ୍ୟାର୍ଥୀ ଅଭ୍ୟାସରେ ନିଜର ଭଲ ପ୍ରଦର୍ଶନ କରିପାରିବେ। ସ୍ନେହୀଜନମାନଙ୍କ ଏବଂ ମିତ୍ରମାନଙ୍କ ସହିତ ସାକ୍ଷାତ ହେବ। ଶାରୀରିକ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ତଥାପି କ୍ରୋଧ ଉପରେ ନିୟନ୍ତ୍ରଣ ରଖିବେ, ଏହାଦ୍ୱାରା ମାନସିକ ଏକାଗ୍ରତା ବନି ରହିବ। ଥିଲା ସିଂହରାଶି ବିଷୟରେ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଆଜିର ଦିନଟି ପ୍ରତିକୂଳତାରେ ଭରା ରହିବ। ଶାରୀରିକ ଫୁର୍ତ୍ତିର ଆଜି ଅଭାବ ହୋଇପାରେ ଏବଂ ମାନସିକ ରୂପରେ ମଧ୍ୟ ଚିନ୍ତା ରହିପାରେ। ପତ୍ନୀଙ୍କ ସହିତ କଳହର ପ୍ରସଙ୍ଗ ବନିପାରେ ଅଥବା ମନମାଳିନ୍ୟ ହୋଇପାରେ। ମାତାଙ୍କର ସ୍ୱାସ୍ଥ୍ୟର ଚିନ୍ତା ହୋଇପାରେ। ସମ୍ବନ୍ଧୀମାନଙ୍କ ସହିତ ମନମାଳିନ୍ୟର ପ୍ରସଙ୍ଗ ବନିପାରେ। ଆଜିର ଦିନରେ ନୂଆ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ଖରାପ ହେବାର ଆଶଙ୍କା ଅଛି। କ୍ରୋଧ ଉପରେ ନିୟନ୍ତ୍ରଣ ରଖିବେ। ପାରିବାରିକ ସଦସ୍ୟମାନଙ୍କ ସହିତ ମନମାଳିନ୍ୟର ଅବସର ଆସିପାରେ। କୋର୍ଟ କଚେରୀ କାର୍ଯ୍ୟଗୁଡ଼ିକରେ ସାବଧାନ ରୁହନ୍ତୁ। ଆମୋଦ ପ୍ରମୋଦ ପଛରେ ଖର୍ଚ୍ଚ ହେବାର ଆଶଙ୍କା ଅଛି। ବାହନ ଚଲାଇବା ସମୟରେ ସାବଧାନ ରହିବେ। ଆଜି ଆପଣଙ୍କର ନିର୍ଭୀକତାର ଭାବ ରହିବ ତଥା ସାହସପୂର୍ବକ ନିଜର କଠିନ କାର୍ଯ୍ୟଗୁଡ଼ିକ ସମ୍ପନ୍ନ କରିବାରେ ସକ୍ଷମ ରହିବେ। ଆପଣଙ୍କୁ ନିଜର ମାତା ପିତାଙ୍କର ସୁଖ ସହଯୋଗ ଯଥେଷ୍ଟ ରୂପରେ ପ୍ରାପ୍ତ ହେବ। ବ୍ୟର୍ଥ ବ୍ୟୟର ଯୋଗ ରହିଛି। ବ୍ୟାପାରରେ ଧନ ଲାଭ ହେବ। ଏ ଥିଲା କନ୍ୟା ରାଶି ବିଷୟରେ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଆପଣଙ୍କର ଆଜିର ଦିନ ସଫଳତା ଏବଂ ଆମୋଦ ପ୍ରମୋଦରେ ଭରା ହେବ। ସମ୍ପୂର୍ଣ୍ଣ ଦିନ ମନରେ ପ୍ରସନ୍ନତା ଅନୁଭବ କରିବେ। ବିପରୀତ ଲିଙ୍ଗ ବ୍ୟକ୍ତି ଆଜି ଆପଣଙ୍କ ଜୀବନରେ ଆସିବେ। ମଉଜ ମସ୍ତି ପଛରେ ଖର୍ଚ୍ଚ ହୋଇପାରେ। ନୂଆ ବସ୍ତ୍ରାଭୂଷଣ କିଣିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଶୁଭ ଫଳଦାୟୀ ଅଟେ। ଆପଣଙ୍କ ଅଧିକାର ସମ୍ପତ୍ତିର ବୃଦ୍ଧି ହେବ। ଆପଣ ଅନ୍ୟମାନଙ୍କର ଭଲ ଭାବିବେ ଏବଂ ହୃଦୟ ଭରି ସେବା ମଧ୍ୟ କରିବେ। ଆଜି ନୂଆ କାର୍ଯ୍ୟଗୁଡ଼ିକ ଯଦି କରିବାକୁ ପଡ଼େ ତେବେ ଶୁଭ ରହିବ। ଆଜିର ଦିନଟି ଆନନ୍ଦରେ ବିତିବ। ପ୍ରତିଦ୍ୱନ୍ଦ୍ୱୀମାନଙ୍କ ସାମ୍ନାରେ ବିଜୟର ସ୍ୱାଦ ପ୍ରାପ୍ତି କରିପାରିବେ। ସ୍ୱଜନମାନଙ୍କ ସହିତ ଆଜି ଭେଟ ହେବ। ମାନସିକ ରୂପରେ ପ୍ରସନ୍ନତା ବନି ରହିବ। ଧାର୍ମିକ ଯାତ୍ରାରେ ମନର ଆନନ୍ଦ ଅନୁଭବ କରିବେ। ସମ୍ବନ୍ଧରେ ଉଠୁଥିବା ଭାବନା ଆପଣଙ୍କ ମନକୁ ଚିନ୍ତାଶୀଳ କରିବ। ଏ ଥିଲା ତୁଳା ରାଶି ବିଷୟରେ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଆଜି ସ୍ୱାସ୍ଥ୍ୟ ନରମ ରହିପାରେ। ବୈଚାରିକ ମତଭେଦ କାରଣରୁ
ମାନସିକ ଚିନ୍ତା ରହିବ। ମଧ୍ୟାହ୍ନ ପରେ ଆପଣ ଶାରୀରିକ ଏବଂ ମାନସିକ ରୂପରେ ଅନୁକୂଳତା ଅନୁଭବ କରିବେ। ଅଚାନକ ଧନ ପ୍ରାପ୍ତିର ଯୋଗ ରହିଛି। ବ୍ୟବସାୟୀମାନଙ୍କୁ ଲାଭ ମିଳିବ। ବୈଚାରିକ ରୂପରେ ନକାରାତ୍ମକତା ଆପଣଙ୍କ ଉପରେ ପ୍ରଭୁତ୍ୱ ନ ଜମାଉ ଏହାର ଧ୍ୟାନ ରଖିବେ। ଆଜିର ଦିନଟି କହିବାକୁ ଗଲେ ମଧ୍ୟମ ଫଳଦାୟୀ ରହିବ। ପରିଜନମାନଙ୍କ ସହିତ ଆନନ୍ଦପୂର୍ବକ ସମୟ ବିତାଇବେ। ଶାରୀରିକ ତଥା ମାନସିକ ପ୍ରଫୁଲ୍ଲତା ଅନୁଭବ ହେବ। ଚାକିରି କରୁଥିବା ସାଥୀ କର୍ମଚାରୀଙ୍କର ସହଯୋଗ ମିଳିବ। ମହିଳାମାନଙ୍କ ପାଇଁ ବାପ ଘରୁ ଆଣିଥିବା ଭଲ ସମାଚାର ମିଳିବ। ଧନ ଲାଭ ହେବ। ଆଜି ଆପଣଙ୍କ ମନ ଅଶାନ୍ତ ଏବଂ ଚିନ୍ତିତ ରହିବ। ବ୍ୟାପାର ବୃଦ୍ଧି ପାଇଁ କରାଯାଇଥିବା ପ୍ରୟାସ ନିଷ୍ଫଳ ହୋଇପାରେ। ଯଦି କୌଣସି ବାଦବିବାଦ ଲମ୍ବିତ ଅଛି ତେବେ ସେଥିରେ ସଫଳତା ମିଳିବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି। ଏ ଥିଲା ବିଛାରାଶି ବିଷୟରେ। ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଆପଣଙ୍କର ଆଜିର ଦିନଟି ମିଶ୍ରିତ ଫଳଦାୟୀ ହେବ। ଆଜି ଆପଣଙ୍କୁ ପେଟ ସମ୍ବନ୍ଧିତ ସମସ୍ୟା ହୋଇପାରେ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଏବଂ ତାଙ୍କ ପାଠପଢ଼ା ସମ୍ବନ୍ଧରେ ଚିନ୍ତାରେ ମନ ବ୍ୟଗ୍ର ରହିବ। କାର୍ଯ୍ୟରେ ସଫଳତା ନ ମିଳିବାରୁ କ୍ରୋଧ ହେବ, କିନ୍ତୁ ଏହା ଉପରେ ନିୟନ୍ତ୍ରଣ ରଖିବେ। ପ୍ରିୟ ବ୍ୟକ୍ତିମାନଙ୍କ ସହିତ ରୋମାଞ୍ଚକର କ୍ଷଣର ଆନନ୍ଦ ଉଠାଇପାରିବେ। ଆଜି ଆପଣଙ୍କ ବିଦ୍ୟା ବୁଦ୍ଧି ଜ୍ଞାନର ବୃଦ୍ଧି ହେବ। ଭାଗ୍ୟର ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ ମିଳିବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ସନ୍ଧ୍ୟାକାଳରୁ ନେଇକରି ରାତ୍ରି ପର୍ଯ୍ୟନ୍ତ ପେଟର ଯନ୍ତ୍ରଣା ହେବାର ସମ୍ଭାବନା ଅଛି। ସାବଧାନ ରୁହନ୍ତୁ ତଥା ଖାଇବା ପିଇବା ଉପରେ ନିୟନ୍ତ୍ରଣ ରଖିବେ। ଆଜି ଧାର୍ମିକ ଯାତ୍ରା ହୋଇପାରେ। ଆପଣ ନିର୍ଦ୍ଧାରିତ କାର୍ଯ୍ୟଗୁଡ଼ିକୁ ଆଜି ସମ୍ପନ୍ନ କରିପାରିବେ। ଶାରୀରିକ ଏବଂ ମାନସିକ ସୁସ୍ଥତା ରହିବ। ଏହାଦ୍ୱାରା ଫୁର୍ତ୍ତି ଏବଂ ପ୍ରସନ୍ନତା ରହିବ। ପରିବାରରେ ମାଙ୍ଗଳିକ ପ୍ରସଙ୍ଗ ବନିବ। ସ୍ୱଜନମାନଙ୍କ ସହିତ ହୋଇଥିବା ସାକ୍ଷାତରେ ମନ ପ୍ରସନ୍ନ ରହିବ। ସାମାଜିକ ରୂପରେ ଆପଣଙ୍କର ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ। ଏ ଥିଲା ଧନୁରାଶି ବିଷୟରେ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଆଜି ଧାର୍ମିକ ଏବଂ ଆଧ୍ୟାତ୍ମିକ ବିଷୟଗୁଡ଼ିକରେ ରୁଚି ରହିବାରୁ ସେହି କାର୍ଯ୍ୟଗୁଡ଼ିକ ପଛରେ ବ୍ୟସ୍ତତା ରହିବ। ତାଙ୍କ ପଛରେ ଉଚ୍ଚ ମଧ୍ୟ ହୋଇପାରେ। କୋର୍ଟ କଚେରୀ ସମ୍ବନ୍ଧିତ କାର୍ଯ୍ୟ ଉପସ୍ଥିତ ହେବ। ବ୍ୟବସାୟ କାର୍ଯ୍ୟଗୁଡ଼ିକରେ ବିଘ୍ନ ଉପସ୍ଥିତ ହେବ। ସ୍ନେହଜନମାନଙ୍କ ପ୍ରତିଷ୍ଠାରେ ହାନି ହେବ। ଶାରୀରିକ ଫୁର୍ତ୍ତି ତଥା ମାନସିକ ପ୍ରସନ୍ନତାର ଅଭାବ ଅନୁଭବ ହେବ। ଆଜିର ଦିନଟି ଆପଣଙ୍କର ଅନୁକୂଳତା ପ୍ରତିକୂଳତାରେ ଭରି ରହିବ, ଯାହା ମନରେ କ୍ଷୀଣତାର ଅନୁଭବ ହେବ। ଶରୀରରେ ଫୁର୍ତ୍ତି ଏବଂ ସତେଜର ଅଭାବ ରହିବ। ସାର୍ବଜନୀନ ଜୀବନରେ ମାନହାନି ହେବାର ଆଶଙ୍କା ରହିଛି। ଛାତିରେ ଯନ୍ତ୍ରଣା ରହିବାର ଆଶଙ୍କା ରହିଛି। କୌଣସି ପ୍ରକାରର ବାଦବିବାଦ କିମ୍ବା ଚର୍ଚ୍ଚାରୁ ଦୂରେଇ ରୁହନ୍ତୁ। ଆଜି ଆପଣଙ୍କୁ ବହୁମୂଲ୍ୟ ବସ୍ତୁ ପ୍ରାପ୍ତି ସହିତ ଏପରି ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ସାମ୍ନାରେ ଆସିବ। ନିଜର ବ୍ୟବସାୟରେ ଆପଣଙ୍କ ମନ ଲାଗିବ ଏବଂ ସ୍ଥଗିତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। କୌଣସି ନୂଆ କାର୍ଯ୍ୟରେ ଅର୍ଥ ବିନିଯୋଗ କରିବାକୁ ପଡ଼ିଲେ ଅବଶ୍ୟ କରନ୍ତୁ, ଭବିଷ୍ୟତରେ ଲାଭ ହେବ। ଏ ଥିଲା ମକର ରାଶି ବିଷୟରେ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ଆପଣ ହୃଦୟରେ ପ୍ରସନ୍ନତା ଅନୁଭବ କରିବେ। ଆପଣଙ୍କ ମନରେ ରହୁଥିବା ଚିନ୍ତାର ବାଦଲ ଦୂର ହେବା ଯୋଗୁଁ ଆପଣଙ୍କର ଉତ୍ସାହ ବଢ଼ିବ। ଭାଇବନ୍ଧୁମାନଙ୍କ ସହିତ ମିଶିକରି ନୂଆ ଆୟୋଜନକୁ ହାତରେ ନେବେ। ତାଙ୍କ ସହିତ ଆନନ୍ଦପୂର୍ଣ୍ଣ ସମୟ ବିତାଇବେ। ଲଘୁ ଯାତ୍ରା କରିପାରନ୍ତି। ଆଜିର ଦିନ ବୁଦ୍ଧି ବିବେକରେ ନୂଆ ନୂଆ ଖୋଜ କରିବାରେ କଟିବ। ଆପଣ ସୀମିତ ଏବଂ ଆବଶ୍ୟକତା ଅନୁସାରେ ହିଁ ବ୍ୟୟ କରନ୍ତୁ। ସାଂସାରିକ ସୁଖ ଭୋଗ ଚାକରମାନଙ୍କ ସୁଖ ସମ୍ପୂର୍ଣ୍ଣ ରୂପରେ ମିଳିବ। ଆଜିର ଦିନଟି ଲାଭଦାୟୀ ଅଟେ। ଭାଗ୍ୟ ବହୁତ ସାଥୀ ଦେବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଆଜି ଲାଭଦାୟୀ ଦିନ ଅଟେ। ମିତ୍ରମାନଙ୍କ ସହିତ ଭେଟ ହେବାରୁ ମନରେ ଆନନ୍ଦ ରହିବ। ତାଙ୍କ ସହିତ ଯାତ୍ରାର ଆୟୋଜନ ମଧ୍ୟ ହୋଇପାରେ। ନୂଆ କାର୍ଯ୍ୟର ଶୁଭାରମ୍ଭ ଆପଣଙ୍କ ପାଇଁ ଲାଭଦାୟୀ ରହିବ। ବିବାହ ଉତ୍ସୁକ ବ୍ୟକ୍ତିମାନଙ୍କ ବିବାହ ସମ୍ବନ୍ଧିତ ଆୟୋଜନ ହୋଇପାରେ। ଏ ଥିଲା କୁମ୍ଭରାଶି ବିଷୟରେ। ଆସନ୍ତୁ ଜାଣିବା ମୀନରାଶି ବିଷୟରେ। ଆଜି ନିଜର ବାଣୀ ଉପରେ
ନିୟନ୍ତ୍ରଣ ରଖିବେ। କ୍ରୋଧ କାରଣରୁ କାହା ସହିତ ମନମାଳିନ୍ୟ ହେବାର ଆଶଙ୍କା ଅଛି, ଶାରୀରିକ କଷ୍ଟ ଅନୁଭବ କରିପାରନ୍ତି। ଚକ୍ଷୁର ଧ୍ୟାନ ରଖିବେ, ପାରିବାରିକ ସଦସ୍ୟ ଏବଂ ପ୍ରେମୀଜନମାନଙ୍କ ଦ୍ୱାରା ଘରେ ବିରୋଧର ବାତାବରଣ ହୋଇପାରେ। ଆଜି ଅଷ୍ଟମ ଭାବରେ ଶତ୍ରୁ ରାଶିଙ୍କର ବୃହସ୍ପତି ହେବାର କାରଣରୁ ବହୁତ ସମୟ ଲଟକି ରହିଥିବା ବିବାଦର ସମାଧାନ ହେବ। ଖୁସି ମଜାକ ବ୍ୟକ୍ତିତ୍ୱ ହେବାର କାରଣରୁ ଅନ୍ୟ ବ୍ୟକ୍ତି ଆପଣଙ୍କ ସହିତ ସମ୍ବନ୍ଧ ବନାଇବା ପାଇଁ ଚେଷ୍ଟା କରିବେ। ସାମାଜିକ ସମ୍ମାନ ମିଳିବାରୁ ଆପଣଙ୍କର ମନୋବଳ ବଢ଼ିବ। ବ୍ୟବସାୟ ଦୃଷ୍ଟିରୁ ଆଜି ଆପଣଙ୍କ ପାଇଁ ଲାଭଦାୟୀ ଦିନ ଅଟେ। ଆପଣଙ୍କର କାର୍ଯ୍ୟ ସଫଳତାର କାରଣରୁ ଉପରିସ୍ଥ ଅଧିକାରୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ବ୍ୟବସାୟରେ ଉତ୍ଥାନର ମଧ୍ୟ ଯୋଗ ଅଛି। ବ୍ୟାପାରୀମାନଙ୍କୁ ବ୍ୟାପାରରେ ଲାଭ ହେବ ତଥା ତାଙ୍କର କାର୍ଯ୍ୟକ୍ଷେତ୍ରରେ ବୃଦ୍ଧି ମଧ୍ୟ ହେବ, ପିତାଙ୍କ ଠାରୁ ଲାଭ ହେବ। ପରିବାରର ବାତାବରଣ ଆନନ୍ଦଦାୟୀ ରହିବ, ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ। ଏ ଥିଲା ସମସ୍ତ 12 ରାଶିର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।